ସର୍ବପ୍ରଥମେ ପ୍ରଭୁଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ଆସନ୍ତୁ, ଆମେ ବାକ୍ୟ ଦେଖିବା। ପ୍ରଭୁଙ୍କର ଶାସ୍ତ୍ରରେ ଏହି ପ୍ରକାର ଲେଖାଯାଏ, ବିଳାପ 3 ପର୍ବର 25 ପଦରେ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି। ସଦାପ୍ରଭୁ ନାହିଁ, ଏଇ ପୃଥିବୀର 33 କୋଟି ଦେବତା, ସେଇମାନେ ହେଉଛନ୍ତି ସଦାପ୍ରଭୁ। ଆଉ ସଦାପ୍ରଭୁ ଏକମାତ୍ର ଏ ପୃଥିବୀର ସୃଷ୍ଟିକର୍ତ୍ତା, ଏ ପୃଥିବୀର ମାଲିକ, ସେ ହେଉଛନ୍ତି ସଦାପ୍ରଭୁ। ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ଯାହାର ପ୍ରାଣ ପ୍ରଭୁଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ପ୍ରଭୁଙ୍କୁ ଯିଏ ଅନ୍ୱେଷଣ କରନ୍ତି, ସଦାପ୍ରଭୁଙ୍କୁ ଯିଏ ଅନ୍ୱେଷଣ କରନ୍ତି, ତାଙ୍କୁ ମଙ୍ଗଳ, ତାଙ୍କର ଲାଇଫରେ ମଙ୍ଗଳ ହେବ। ଆଉ ଯଦି ପ୍ରଭୁଙ୍କୁ ଅନ୍ୱେଷଣ ନ କରନ୍ତି ଆଉ ସାଦା ପ୍ରଭୁମାନଙ୍କୁ ଯିଏ ଅନ୍ୱେଷଣ କରନ୍ତି, ତାର ଲାଇଫରେ ଅମଙ୍ଗଳ ହିଁ ଘଟିବ। ଆଉ ହିତୋପଦେଶ 33ର, ସରି, ହିତୋପଦେଶ 3ର 33ରେ ଆମେ ଦେଖିବା, ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ସେ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଆମେ ପ୍ରେଜ୍ ଲର୍ଡ। ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ। ପାପୀମାନେ ମାନେ ଖରାପ ଜିନିଷ ବ୍ୟବହାର କରୁଥିବା ଲୋକ, ଖରାପ ଜିନିଷ ଖାଉଥିବା ଲୋକ, ଖରାପ ଜିନିଷ ବିକୁଥିବା ଲୋକ, ସେମାନଙ୍କୁ ହିଁ ପାପୀ କୁହାଯାଏ। ଆଉ ଅନେକ ବିଷୟ ଅଛି। ପାପୀମାନଙ୍କ ବିଷୟ ହେଉଛି ତାଙ୍କର କାର୍ଯ୍ୟକ୍ରମ। ତ ତାଙ୍କର ଘରେ ପ୍ରଭୁଙ୍କର ଅଭିଶାପ ରହିଥାଏ ଆଉ ଧାର୍ମିକମାନଙ୍କ ଗୃହରେ ପ୍ରଭୁଙ୍କର ଆଶୀର୍ବାଦ ରହିଥାଏ। ତ ଆମେ ଆଜି ଜାଣିପାରିଲୁ, ଏ ବାକ୍ୟ ଅନୁଯାୟୀ ଆମେ କାହାକୁ ଅପେକ୍ଷା କରିବା ଆଉ କାହାର ଅନ୍ୱେଷଣ କରିବା। ଆମେ ଯଦି ଜାଣି ଜାଣି କି ଅଜାଣତାରେ ସାଦା ପ୍ରଭୁକୁ ଅନ୍ୱେଷଣ କରୁଛୁ ଆଉ ସାଦା ପ୍ରଭୁଙ୍କୁ ଅପେକ୍ଷା କରୁଛୁ, ତାହେଲେ ଆମେ ଏସବୁ ଛାଡ଼ିବା ଆଉ ଏ ପୃଥିବୀର ସୃଷ୍ଟିକର୍ତ୍ତା ଏକମାତ୍ର ସଦାପ୍ରଭୁଙ୍କୁ ଆମେ ଅପେକ୍ଷା କରିବା, ନିଜର ମନ ପରିବର୍ତ୍ତନ କରିବା ଆଉ ପ୍ରଭୁଙ୍କର ହିଁ ଆମେ ଅନ୍ୱେଷଣ କରିବା ଆଉ ଆଗକୁ ବଢ଼ିବା। ଆମେ ନିଜେ ନିଜକୁ ଦେଖିବା, ଆମେ ନିଜେ ନିଜେ ଆମେ କେମିତି ପ୍ରଭୁଙ୍କ ଠାରେ ଆମେ ବଢ଼ୁଛୁ ଆଉ ଆମେ ନିଜେ ପ୍ରଭୁଙ୍କ ଠାରେ ଆମେ କେତେ ପରସେଣ୍ଟରେ ଆମେ ଅଛୁ, ସେଇଟା ଆମେ ନିଜେ ଦେଖିବା। ନିଜର ଲାଇଫକୁ ନିଜେ ଆମେ ପରିବର୍ତ୍ତନ କରିବା। ତ ଏ ବାକ୍ୟ ଅନୁଯାୟୀ ଆପଣମାନେ କିଛି ବୁଝିଥିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏ କହିବା ମୋଟିଭେସନଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ସେୟାର କରିଦେବେ। ଆଉ ଯଦି ମୋର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନେ ମୋ ଠାରୁ କିଛି ଶିଖିବା ପାଇଁ ଇଚ୍ଛା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ଭୁଲନ୍ତୁ ନାହିଁ। ମୁଁ ବାଇବଲ ଟ୍ରେନିଂ ମଧ୍ୟ କରିନାହିଁ। ମୁଁ ବାକ୍ୟ ଯେମିତି ପଢ଼ିଲି, ଯେମିତି ମୋତେ ପ୍ରଭୁ ବୁଝିବା ପାଇଁ ଶକ୍ତି ଦେଲେ, ମୁଁ ସେମିତି ତୁମମାନଙ୍କୁ ବୁଝେଇଲି। ତ ମୋର କହିବା ଅନୁଯାୟୀ ଭୁଲ ହେଇଥିଲେ ମୁଁ ତୁମ ଠାରୁ ମୁଁ କ୍ଷମା ଚାହୁଁଛି ଆଉ ପ୍ରଭୁଙ୍କ ଠାରୁ ମଧ୍ୟ ମୁଁ କ୍ଷମା ଚାହୁଁଛି, ମୁଁ ଯଦି ଆପଣଙ୍କୁ ଭୁଲ ଯଦି ବୁଝାଇଥାଏ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆମେ। Praise the Lord, all of you.